ଏହା ଏକ ସିରିୟସାତ୍ମକ କାର୍ଯ୍ୟକ୍ରମ, ମଜାକ ଭାବିବେନି। ଏହି ଧାରାରେ ଆମର ପୂର୍ବ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଥିବେ, କାହାକୁ କାର୍ଟୁନ୍ କରିବା ବିଲକୁଲ ଆମର ଉଦ୍ଦେଶ୍ୟ ନୁହଁ। ଯଦି କେହି ଦେହକୁ ନେଲେ ଆମେ ଆଜ୍ଞା ହାତ ଟେକିଦେବୁ ଆପଣଙ୍କ ପାଠରାମ। ସତ କଥା ହେଲା, ଇଏ ଟୋଟାଲି ଗପ, ଦେହକୁ ନେବେନି। ନିବେଦନ ତରଙ୍ଗ। ଦେଖ, ଆମ ବେଳେ ଯୁଗ ଥିଲା, ସକାଳ ହେଲା କେଣି ଆମେମାନେ ଉଠି ସକାଳୁ ଠାକୁରଙ୍କୁ ଦର୍ଶନ କରୁଥିଲୁ। କିନ୍ତୁ ଏ ଯୁଗର ସକାଳ ଦେଖ, ଗୋଡ଼ ଉପରେ ଗୋଡ଼ ପଡ଼ିଛି, ଫେସବୁକ୍ ଖୋଲା ହେଇଛି, ହ୍ୱାଟ୍ସଆପ୍ ଖୋଲା ହେଇଛି। ଛି, ଏ ଯୁଗଟା ପୁରା ନଷ୍ଟ ହେଇଗଲା। ଛି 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 ଛି, କାହାକୁ କହିବ? ହରେ କୃଷ୍ଣ, କୁଆଡ଼େ ଗଲା? ହଉ, ଏଇଠି ପରା ହେଲମେଟ୍ଟା ଅଛି। ଆଜି ଅଫିସ୍ ଡେରି ହେଇଗଲାଣି ମଣିଷ। ଆରେ ପୁଅ, ଟିକେ ଶୁଣିବୁ। ବାପା, କ'ଣ ଦେହ ପା ଖରାପ ହେଲା କି? ନାଇଁ ରେ, ଆଉ ମୁଁ ଆଉ କେତେ ଦିନ ବଞ୍ଚିବି ଯେ? ବାପା ଏମିତି କାହିଁ କହୁଛନ୍ତି? ଆପଣ ପେନ୍ କିଲର୍ ଖାଇଛନ୍ତି ତ? ଆରେ ପେନ୍ କିଲର୍ ଖାଇଲେ ବାହାରର ଯନ୍ତ୍ରଣା ସିନା କମିବ, କିନ୍ତୁ ଏ ଅନ୍ତରର ଯନ୍ତ୍ରଣା କ'ଣ କମିବ? କ'ଣ ହେଇଛି ମୋତେ କହୁନାହାନ୍ତି? ଆରେ ଆମର ବ୍ରାହ୍ମଣ ଘର, ଝିଅଟିର ବୟସ ଆସି କେତେ ହେଲାଣି, ତା ବାହାଘର କଥା କେହି ଟିକେ ଚିନ୍ତା କରୁନା। ବାପା, ମୁଁ ତା ବାହାଘର କଥା ଭାବୁନି ବୋଲି ଭାବୁଛନ୍ତି କି? ହଜାରେ ଲୋକଙ୍କୁ କହିସାରିଲିଣି, ସାଙ୍ଗସାଥି ବନ୍ଧୁ ବାନ୍ଧବ, କାହାକୁ ମୁଁ ବାଦ ରଖିନି। ଆରେ କହିଲେ ହବନି, ଆଉ ତୋର ତ ସ୍ତ୍ରୀ ନାହିଁ, ମୋର ତ ସ୍ତ୍ରୀ ନାହିଁ, ଆମ ଝିଅଟି କ'ଣ ଓଥଡ଼ା ହେଇ ରହିବ? ମୁଁ କ'ଣ କରିବି ମୋତେ କହୁନାହାନ୍ତି ତାହେଲେ? ଆରେ ବାପା, ତା ପାଇଁ ଗୋଟେ ଭଲ ପ୍ରସ୍ତାବଟିଏ ଯୋଗାଡ଼ କରିବାକୁ ପଡ଼ିବ। କେମିତି? ଯେମିତି ହେଲେ ମୁଁ ଆଜି ଜଣକୁ ଡକେଇଛି, ତୁ ଘଣ୍ଟାଟା ଡେରି କରିଦେ। କାହାକୁ କାହାକୁ ଡକେଇଛନ୍ତି? ଆରେ ବା, ଜଣେ ଭଦ୍ରଲୋକଙ୍କୁ ଡାକିଛି। ଆସିଲେଣି ତ ବୋଧେ? ଆରେ ତୁ ଏତିକି ହେଲା କୁଆଡ଼େ ଯାଉଛୁ? ଭଦ୍ରକ ଅଛନ୍ତି, ବାଟ ଫିଟା। ହଁ ହଁ, ଯା ମୁଁ ଯା ଯା। ଇଏ ହରେ କୃଷ୍ଣ କହିବ, ସବୁ ଜିନିଷ ରେଡି କରିଦେବ। ଆଜ୍ଞା ନମସ୍କାର, ଆସନ୍ତୁ ଆସନ୍ତୁ। ଗୁରୁଜନ ଲୋକ, ଗୁରୁଜନ ବାହାରେ ବସିବି। ତମେ ଛୋଟ ପିଲା, ତମେ ଯେତେବେଳେ ବାପା ଜନ୍ମ ହେଇନ, ତା ଠାରୁ ଅଧିକା ଟାଇମ ମୁଁ ଜନ୍ମ। ତମ ବାପାଙ୍କର ବାହାଘର କିଏ କରିଥିଲା? ଆପଣଙ୍କ ବାପା କରିଥିଲେ ବୋଲି ବାପା କହୁଛନ୍ତି। ତମ ବାହାଘର କିଏ କରିଥିଲା? ମୋ ବାହାଘର ଆପଣ କରିଥିଲେ, ମୁଁ କିନ୍ତୁ ତାଙ୍କ ବାହାଘର କିଏ କରିଥିଲା ତମେ ଜାଣିଛ? ଆପଣ ମିଶ୍ରଉ, ତମ ଭାଗ୍ୟ ଭଲ, ଝିଅ ପାଇଁ ବି ମୁଁ ଅଛି। ମାନେ ଆପଣଙ୍କ ଦେହ କ'ଣ ମଝିରେ ଖରାପ ହେଇଥିଲେ କି? ନା, ଆଉ ମୋତେ ଦୁଃଖ ଲାଗୁଛି, ଯେଉଁ ଝିଅଟିକି ମୁଁ ପଣ୍ଡା ଘରୁ ଫାଇନାଲ କରିକି ତମ ସାଙ୍ଗରେ ବାହାଘର କରିଥିଲି, ତାର ୟୁଟ୍ରେସ୍ରେ ପ୍ରୋବ୍ଲେମ୍ ବାହାରିଲା, ମରିଗଲା। କ'ଣ କରିବା ସେଟା? ଫଟୋ ଟାଙ୍ଗିଛ ମୁଁ ଆଗେ ଆଗେ ଫାର୍ଷ୍ଟ ଆସି କ'ଣ ଦେଖିଲି, ମୁଁ ଖବର ପାଇଛି। ରତ୍ନମୟୀ ମରିଗଲା ଯୋଉଦିନ, ସେଦିନ ମୁଁ ଖବର ପାଇଛି। ରତ୍ନମୟୀ ପଣ୍ଡା, ରତ୍ନ ଖଣ୍ଡେ ଥିଲା ସେ। ଛାଡ଼ନ୍ତୁ ସେ କଥା, ମୋତେ ନାଗୁଛି ଏ ଭୂଇଁ ଦୋଷ। ହଁ, ମୋତେ ବି ସେଇଆ ଲାଗେ, ମାଟି ଦୋଷ ଇଏ। ତମ ସ୍ତ୍ରୀ ମଲା, ଗୋଟେ ପୁଅ ଜନ୍ମ କରି, ତମ ପୁଅର ସ୍ତ୍ରୀ ମଲା, ଦୁଇଟା ଝିଅ ଜନ୍ମ କରି, କନ୍ୟା ରତ୍ନ, କର ଯତ୍ନ, ଦୁଇଟା ଝିଅ ତମର, ସେ ଝିଅ ପାଇଁ ବି ମୁଁ ହଉଛି ମଧ୍ୟସ୍ଥି ଭଦ୍ରଲୋକ। ଆଜ୍ଞା, ମୋତେ ଖୁସି ଲାଗୁ। ନାଇଁ, ଆପଣଙ୍କ ପାଖରେ ଭଲ ପାତ୍ର ଅଛନ୍ତି ତ? ମୁଁ ଖୋଜାଖୋଜି କଲି। ପାତ୍ର କ'ଣ? ଭଲ ପାତ୍ର, ବର ପାତ୍ର, ସୁନା ପାତ୍ର, ହୀରା ପାତ୍ର, ରୂପା ପାତ୍ର, ଇଟାଲି ସିଲିଭର, କଂସା, ଲୁହା ନାହିଁ, ମୁଁ ଜାଣିଛି ନା। ଆଉ ଦେଖ ବାପା, କ'ଣ ଦବା? ସୁନା ପାତ୍ର କହୁଛନ୍ତି, ଦବା ପାଇଁ ବି ଆମ ଅଣ୍ଟାରେ ବଳ ଥିବା ଦରକାର। କିଛି ବଳ ନାହିଁ, ଆଉ ବଳ ନା କିଛି ଦରକାର ନାହିଁ। ତମେ ବେଦି ଉପରେ ବସିବ, କେବଳ ଢାଳରେ ପାଣି ଟେକିଦେବ, ଟୋକା ଦେଖିବ, ଯାତ୍ରା ପାଟରେ ଅଛି। ଆପଣ କହୁଛନ୍ତି ଟୋକା ଯାତ୍ରା ପାଟରେ ବର୍ତ୍ତମାନ ହିରୋ ଅଛି, ବଢିଆ ବଢିଆ। ଆସୁକୁ 18 ଲକ୍ଷ ବର୍ଷକୁ ଯାତ୍ରା ପାର୍ଟି ଅଭିନେତା, ଆମ ଆମେ ତ ନୈଷ୍ଠିକ ବ୍ରାହ୍ମଣ। ଯାତ୍ରା ପାର୍ଟି କ'ଣ ଖରାପ ଆଜ୍ଞା? ସ୍ୱାମୀ ଯଦି ଦିନରେ କାମ କରିକି ରାତିରେ ଫାଙ୍କା ରହିଲା, ଝିଅକୁ ଶୋଇ ଦବ ନାହିଁ, ଇଏ ରାତିରେ କାମ କରିବେ ଦିନରେ ଚାହିଁବେ, ସେ କଥା ତମର ଝିଅ ତମର ଆରାମରେ ଶୋଇବ, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ଜେନାବୁ, ମୁଁ ଶୁଣିଛି ଯେ ଯାତ୍ରା ପାର୍ଟିରେ ସେମାନେ ବାହାରେ ବହୁତ ଦିନ ରହନ୍ତି, ସେଠି ବି ସ୍ତ୍ରୀ ମାନେ ଏଇସବୁ ଚାଲିଛି। ଟୋକା ଖଣ୍ଡେ ଦେଖିବ ନା, ଆଉ ଦିଟା ସ୍ତ୍ରୀ ସମ୍ଭାଳିବା ତାକତ ତା ଭିତରେ ଯଦି ତମେ ଦେଖିଦେବ, ମୁଁ ଏଇଠି ନିଶ କାଟିକି ପଳେଇବି, ଫାଳେ ଗୋଟେ ସ୍ତ୍ରୀ ସମ୍ଭାଳି ପାରିବନି, ସିଏ ଦିଟା ସ୍ତ୍ରୀ କ'ଣ? ବଢିଆ ପ୍ରସ୍ତାବ, ସୁନା ପାତ୍ର ଆଜ୍ଞା ହେଲେ ବଢିଆ। ମୁଁ ତମ ସାଙ୍ଗରେ କଥାବାର୍ତ୍ତା କରିବି ତିଥି ନାହିଁ, ମାନେ 70 ଦିନ ଭିତରେ ତମେ ଯଦି ବାହାଘର କରିବ, ତାପରେ ଆଉ ତିଥି ନାହିଁ, ନହେଲେ ବର୍ଷେ।
ବର୍ଷେ ତମ କଣ୍ଡିସନ କ'ଣ? ନାଇଁ ବର୍ଷେ ମୋର ଅବସ୍ଥା ବି ଟିକେ ଭଲ ନାହିଁ, ଯଦି ବେଶୀ ଯୌତୁକ ମାଗିଲେ ତାହେଲେ ଆର ବର୍ଷକୁ କରିବି। ବେଶୀ ଯୌତୁକ କମ ଯୌତୁକ ପାଣି ଢାଳରେ ତମେ ଝିଅ ଯାହା ପିନ୍ଧିଥିବ ସେଇଆ ପିନ୍ଧିକି ବେଦିରେ ବସିବ। ନାଇଁ ଆପଣ ଯଦି ସତ କହୁଛ ପିନ୍ଧିଛି ତାକୁ ପିନ୍ଧିକି ବସିବ, ଚୁଡ଼ଦାର ଦରକାର ନାହିଁ, ଶାଢ଼ୀ ଦରକାର ନାହିଁ ଆଜ୍ଞା। ଆପଣ ଏମିତି ଗୋଟେ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛନ୍ତି। ଆଜ୍ଞା ବାବୁ ତମେ ପରା ଆଶା ହେଇଛ, ତମେ ପରା ଇଏ ମିଶ୍ରାମଙ୍କର ଆପଣ ଗୋଟେ ପ୍ରଡକ୍ଟ, ଇଏ ଆପଣଙ୍କର ଦିଦିଟା ପ୍ରଡକ୍ଟ, ଆପଣଙ୍କୁ ଏଗୁଡ଼ା ଛାଡ଼ନ୍ତୁ, ସେଗୁଡ଼ା ଚ୍ୟାନେଲ ବାଲା ନହେଲେ ବିପି ଦେଇକି ଉଡ଼େଇ ଦେବେ, ମୁଁ ସେ କଥା କହୁନାହିଁ। ବାବା ଏତେବେଳେ ଭଦ୍ରାମିଟା ମତେ ଲାଗିଲା, ଗୋଟେ ଭଦ୍ର ଲୋକ ଆସିଛି ମତେ ଲାଗୁଛି ମୁଁ ଗୋଟେ ଅଭଦ୍ର ଲୋକ, ପାଣି ଗିଲାସ ନାହିଁ କିଛି ନାହିଁ। ହଁ ଆଚ୍ଛା ଶୁଣନ୍ତୁ, କୋଉଠି କଥା ଟିକିଥିଲା ଆମର? ଇଏ ଆପଣ କିଛି ଦେବେ ନାହିଁ, ଆପଣ ମତେ ଖାଲି କୁହନ୍ତୁ 17 ଦିନ ଭିତରେ ଆପଣ ବାହାଘର କରିବେ ନା ବର୍ଷେ ପରେ କରିବେ? ନାଇଁ 17 ଦିନ ଭିତରେ ଜେନାବୁ ସମ୍ଭବ ନୁହଁ, ମୁଁ ପାରିବି ନାହିଁ। ଝିଅ ଆପଣଙ୍କର ସାଧା, ଆପଣ ନାତୁଣୀ? ସେ ନାତୁଣୀ ସାଧା ନା ଆଇଁଷ? ସେ ସାଧା, ସିଏ ସମ୍ପୂର୍ଣ୍ଣ ନିରାମିଷ। ନିରାମିଷ? ହଁ, ତୃଣଭୋଜି ହରିଣ ସେ ଖାଏନି, ପିଲାବେଳୁ ତାର ଖାଏନି। ମାନେ ପିଲାବେଳୁ? ମାନେ ପିଲାବେଳୁ? ଆଚ୍ଛା ପିଲାବେଳୁ, ମୁଁ ଦେଖିଲା ପିଲାବେଳୁ ଖାଉନାହିଁ ସେ ମାଛ। ଛାଡ଼ୁନି, ମୁଁ ସେ କଥା କହୁନାହିଁ। ଝିଅ ସକାଳେ କ'ଣ ଖାଉଛି? ସକାଳେ ମାଗି ଖାଉଥ ନା? ମାଗି ତ ଆଜିକାଲି ଯେ ସବୁ ଛୁଆ ଶଳା ମାଗି ମାଣ୍ଡିଆ ଯାଉ, ମାଣ୍ଡିଆ ଯାଉ, ମାଣ୍ଡିଆ ଯାଉ, ମାଣ୍ଡିଆ ଯାଉ। କିଲୋଟା କେତେ ଟଙ୍କା ପଡ଼ୁଛି? କିଲୋ ବର୍ତ୍ତମାନ 70 ଟଙ୍କା ହେଲାଣି। 70 ଟଙ୍କା ପଡ଼ିଲେ 7 ଦିନରେ କି 4 ଦିନରେ ସରୁଥିବ କିଲେ? ଅଳ୍ପ ଅଳ୍ପ ଖାଇଲେ ବି 7 ଟଙ୍କା ପଡ଼ୁଛି ପର୍ ଡେ ଗୋଟେ ଟିଫିନ ସକାଳଟା, ଗୋଟେ ସକାଳ ଟିଫିନ ତାର 7 ଟଙ୍କା। ଖାଇବାଟା ଖରାବେଳେ କ'ଣ ଖାଉଛି? ଖରାବେଳେ ଆମେ ଯେମିତି ଭାତ ଭାତ ଦେଉଥିବ? ହଁ ଭାତ, ଚାଉଳ କିଲୋ ବର୍ତ୍ତମାନ 22 ଟଙ୍କା। ତମର ବିପିଏଲ୍ ନୁହଁ, ଘର ଦେଖିକି ମୁଁ ଜାଣିସାରିଲି। ନାଇଁ ସମସ୍ତେ ତ ସେଇଆ ଆଉ। 22 ଟଙ୍କା, 22 ଟଙ୍କା ଚାଉଳରୁ ତାର ଟଙ୍କା ସେ ତାର ସେୟାର ପଡ଼ୁ 3 ଟଙ୍କା, 3 ଟଙ୍କା ପଡ଼ୁ, 7×3 = 10 ଟଙ୍କା ହେଇଗଲା। ତା ସାଙ୍ଗରେ ପନିର୍ଟେ ଖାଉଥିବ, ସାଧା ଖାଇବ ମାନେ ସେ ଚିକେନ୍ ଖାଇବନି ଯିଏ, ମଟନ୍ ଖାଇବନି ଯିଏ, ମାଛ ଖାଇବନି ଯିଏ, ତା ମାନେ ତାର ଗୋଟେ ମିଲ୍ଟା ପାଖାପାଖି 80 ଟଙ୍କା ଆସୁଛି। ଛାଡ଼ନ୍ତୁ, ଆପଣଙ୍କୁ ମୁହଁ ଚାହିଁକି ମୁଁ 10 ଟଙ୍କା କାଟିଦେବି। ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଫାଇନାଲି ବୁଝିସାରିବ ମୁଁ ଦେଖ, ମୁଁ ଭାଇ ହିସାବି ଲୋକ, ତମ ଭଲ ମନ୍ଦ କଥା ଚିନ୍ତା କରି ମୁଁ କଥା କହୁଛି। ବାପ ଭଲ ଚିନ୍ତା କରିଥିଲି, ତମ ବାପ ଭଲ ମୋ ବାପ ଚିନ୍ତା କରିଥିଲା, ତମ ଭଲ ମୁଁ ଚିନ୍ତା କରୁଛି। 70 ଟଙ୍କା ଗୋଟେ ଖରାବେଳେ ମିଳି, 4 ବେଳକୁ 5 ବେଳକୁ ସେ ଗୋଟେ ଟିଫିନ୍ କରୁଥିବ ନିଶ୍ଚିତ। କ'ଣ ଖାଉଛି? ଅଫିସରୁ ନେଇ ଆସିଲା ବେଳେ ତମେ ବରା ଫରା ନେଇ ଆସୁଥିବ ନା ଇଆଙ୍କ ପରଟା? ତମ ଘର ଅଟା ନାହିଁ ରୁଟି ପରଟା? ତମ ଘରେ ଅଟା ନଥିଲେ ପରଟା ଖାଉଥିବ? ପଖାଳ ବି 4 ବେଳେ ଖାଇଛି। ବଢ଼ିଆ, କେତେ ଟଙ୍କା ପଖାଳ ମିଳିଟା ବାହାରେ? 40 ଟଙ୍କା। ମାନେ ଦିନକୁ କେତେ ଖର୍ଚ୍ଚ ହଉଛି କହୁଛନ୍ତି ନା କ'ଣ? 125 ଟଙ୍କା ମିନିମମ୍, ମୁଁ ଯାହା ଜାଣିଛି ସାଧାରଣ ଭାବରେ ତ ସେଇଆ ଖର୍ଚ୍ଚ। 125 ଟଙ୍କା, ତା ବାଦେ ଝିଅ ପିଲାଙ୍କର ଏକ୍ସଟ୍ରା 30 ଟଙ୍କା ଖର୍ଚ୍ଚ ହେଉଛି, ସେଇଟା ମୁଁ ହିସାବ କରୁନାହିଁ। ଯେଉଁଟାକି ମୁଁ ଏଇଟା ବାପ ଜେ ଜାଗାରେ କହିପାରିବିନି, ସେଇଟା ଏକ୍ସଟ୍ରା 30 ଟଙ୍କା 50 ଟଙ୍କା ଯିବ ଦିନକୁ। 125 ଟଙ୍କା ହେଲେ ମାସକୁ କେତେ ହେଲାଣି? ମିନିମମ୍ ଗୋଟେ 32-36 ମାନେ 3,600, ତା ବାଦେ 5 ଟଙ୍କା ଗୁଡ଼ା ମୁଁ ଛାଡ଼ିଛି, 5×3 = 15 ହେଲାଣି, ସିଏ 150 ଟଙ୍କା ମିଶିଲାଣି, ମାନେ କେତେ ହେଲାଣି 3,750 ଟଙ୍କା ମାସକୁ, ତା ବାଦେ ଆହୁରି 30 ଟଙ୍କା ଖର୍ଚ୍ଚଟା ଲାଗୁଛି। ଗୋଟେ ଧର, ଗୋଟେ ଗଡ଼ ମୁଣ୍ଡା 4,000 ଟଙ୍କା ଧର, 12×48 50,000 ଟଙ୍କା ଆର ବର୍ଷକୁ ବଢ଼େଇକି ଦେଇପାରିବ? ଆର ବର୍ଷକୁ ବଢ଼େଇକି ମାନେ ଏଇ ଖର୍ଚ୍ଚଟା କିଏ ବୁଝିବ? ଏଇ ଯେଉଁ ବର୍ଷର ଖର୍ଚ୍ଚଟା, ଖର୍ଚ୍ଚଟା ମୋତେ ବୁଝିବାକୁ ପଡ଼ିବ ଆଉ। ଦେବ କିଏ? ମୁଁ ଦେବି ବାପ ମୁଁ ତାର। ବର୍ଷେ ଆଗରୁ ବାହାଘର କରିଦେଲେ ସେଇଟା କିଏ ବୁଝିବ? ତା ସ୍ୱାମୀ? ତା ସ୍ୱାମୀ ବୁଝିବନି? ଏ ଜେନାବୁ ଭାରି ନାଇଁ କାଲକୁଲେଟେଡ୍, କାହିଁକି ବାପ ମାନଙ୍କ ପାଇଁ, ଜେଜେ ମାନଙ୍କ ପାଇଁ, ଆଇ ଏମ୍ କାଲକୁଲେଟେଡ୍ ବିକଜ ଅଫ୍ ୟୁ। ମାନେ ଆମର ତ ଅଡିଟ୍ ବି କରିପାରିବେନି ଏମିତି ଜେନାବୁ ଯେମିତି କରୁଛନ୍ତି? ଅଡିଟ୍ ବାଲା କରିବେନି, ତାଙ୍କ ମୁଣ୍ଡ ବୁଲେଇଯିବ। ପ୍ରଦୀପ ସାହୁ ଡାକିକି ପଚାର, ଯଦି କହିଦେବ ମୁଁ ଜାଣିବି। ମୁଁ ଯେଉଁ କଥାଟା କହୁଛି ସେଇଟା ବୁଝନ୍ତୁ, ଯେ 50,000 ଟଙ୍କା ସେଭ୍ କଲା କିଏ? ବାପ। ବାପ କଲା ଆଉ ଲାଗି 17 ଦିନ ଭିତରେ ବାହାଘର କରିଦିଅ, ଢାଳ ଧରିକି ବାହାହେଇକି ଝିଅ ପଳେଇବ, କେବଳ ଝାଡା ଯିବା ନାକି ଆଇଟମଟା ମୁଁ ଦେଲି। ହେଲେ ଜେନାବୁ ଆପଣ ଯାହା କହୁଛନ୍ତି ଠିକ ଅଛି, କିନ୍ତୁ ମୋ ଝିଅଟିକୁ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ସେଇ ହିସାବରେ। ଝିଅ ମୁଁ ଦେଖେ ନାହିଁ, ଏକୁଶିଆ ବେଳେ ଆସିଥିଲି ଆଉ ପାତ୍ରଟା ତ ଫାଇନାଲ କରିବା ଦରକାର। ଏକୁଶିଆ ବେଳେ ମୁଁ ଆସିନଥିଲି ଅବଶ୍ୟ, ମାପ ଯିବ ଏବେ ଭୁଲ ହେଇଯିବ, ମୁଁ ସେତେବେଳେ ଏଳିକିଟେ ଦେଖିଥିଲି, ଏବେ ଏଡିକିରେ ଧରିବ। 24 ବର୍ଷ ହେଲାଣି ଆଉ, ସେଇ ହିସାବରେ ଗୋଟେ ଭଲ ପାତ୍ରଟେ ଆଗ ଫାଇନାଲ କରନ୍ତୁ। କାହାକୁ କ'ଣ କହୁଛ ତମେ? କିଛି ଜାଣିପାରୁନି। ଆପଣ ମତେ କୁହନ୍ତୁ, ମୁଁ ଆପଣଙ୍କୁ ଖରାପ ମାଲ ଦେଇଥିଲି ନା? ବାସ ମାନେ ଖରାପ ମାନେ ଏଇ ଯୋଉ ତମ ମା, ତମ ମା, ମା ଲୋ, ମା ଲୋ ଟାକୁ ମୁଁ ସ୍ପିଡ଼ରେ କହିଥିଲି, ଓ କାର କଟିଗଲା, ଲୋ ହେଇଗଲା, ଖରାପ ମାଲ ଦେଇଥିଲି। ମୋର ତ ଆପଣଙ୍କର ବିଶ୍ୱାସ। ବାସ
ଅଧା ବାଟରେ ଆପଣ ଛାଡ଼ିଗଲେ, ଛାଡ଼ିଦେଲେ ସିଏ ଛାଡ଼ିଦେଲା ସିଏ ଜେନାବୁ, ସିଏ ତ ଭାଗ୍ୟର କଥା ହେଲେ ଏବେ ମୋର ଦୁର୍ଭାଗ୍ୟ, ମୋ ଝିଅଟି କେମିତି କ'ଣ ଗୋଟେ ପାତ୍ର ଦେଖନ୍ତୁ, କେମିତିଆ ପାତ୍ର ଟୋକା ଦେଖେଇବି କେମିତିଆ, ଆଖି ଚଷମା କାଚ ଫଟେଇକି ତମ ପଦାକୁ ପଳେଇ ଆସିବ, ମୁଁ ଗ୍ୟାରେଣ୍ଟି ଦେଉଛି, ତମ ବେକ ସିଧା ହେଇଯିବ, ଗୋଟେ ଟୋକା ଯାତ୍ରା ପାଟିରେ ବର୍ତ୍ତମାନ ହିରୋ। ତା ବିଷୟରେ ଆଉ ଟିକେ କଣ କୁହନ୍ତୁ, ନହେଲେ କିଛି ମୁଁ କହିବିନି ନା, ଯାତ୍ରା ନା ନା ଯାତ୍ରା ପାଟେ ନା, ମୋ ପ୍ରକୃତି ନାହିଁ ଆଉ ମୁଁ କହିବି, ଆଉ ଆପଣ କହିବେନି, ଡାକିଦେବି ତମେ ଦେଖିବ ଗାଡ଼ିରେ ବସିଛି ଯଦି ନା କହିବ ଜୋତା ମାରି ମାରି ତମେ ମତେ ବାହାରକୁ ନବ, ତାପରେ କହିବ ତମେ ଇଏ ଶଳା ଜେନା ବରପାତ୍ର ଟୋକା ଗୋଟେ ଆଣିକି ମୁଁ ଏଠି ଠିଆ କରେଇବି ବିଦ୍ୟାରଣ ମନ୍ଦିରର ସୋମବାରିଆ ବାଡ଼ିଆ ଡାଲମା, ଯାହା ଛାଟିଦେବ କାନ୍ଥରେ ନାଗିଯିବ, ବୁଝୁକି ସାମୁରାଇ ନୋ ପ୍ରୋବ୍ଲେମ, ପିଟି ଦେଇକି ଛାଟି ଦିଅ ମେଲି ଯାଉ ଟୋକା ଡିକେନ୍ସ। ବାହାର ଫୁଲ ବରସାଓ ମେରା ମେହବୁବ ଆୟା ହେ, ମେରା ମେହବୁବ ଆୟା ହେ, ବାହାରୋ ଫୁଲ ବରସ ମେରା ମେହବୁବ। ମାଲ ଦେଖ ଟଙ୍କା ଫେଙ୍କ, ଗୋଟେ ଜିନିଷ ଦେଇଦେଲି ସମ୍ଭାଳ, ବରପାତ୍ର ଇଏ ଆଉ ଇଏ କଣ, ବରପାତ୍ରର ଛୁଆ ନା ତ ନାତି ନାତି, ଡାଇରେକ୍ଟ କ୍ୟାଣ୍ଡିଡେଟ କଞ୍ଚା ଠିଆ କରେଇଦେଲି ଗାଡ଼ିରେ ବସିଥିଲା, ଷ୍ଟପ୍ ବ୍ଲକରେ ଆସିକି ପହଞ୍ଚିଛି, ଡିରେକ୍ଟରକୁ ପଚାର ସିଏ କହିବ ଦେଖ ଟୋକା ଦେଖ ଟୋକା ଦେଖ କ୍ରିକେଟ ଖେଳେ, ଏମ୍ପିଏଲ୍ ଖେଳିଛି, ପଚାରୁନ ଏମ୍ପିଏଲ୍ କ'ଣ, ଏମ୍ପିଏଲ୍ କ'ଣ ମନ୍ଦିର ପ୍ରିମିୟର ଲିଗ୍ ମନ୍ଦିର ପିଣ୍ଡାରେ ଯୋଉଟା ଖେଳନ୍ତି, ବିପିଏଲ୍ ଖେଳିଛି, ବିପିଏଲ୍ କ'ଣ ମାନେ ବିଲୋ ପ୍ରପର୍ଟି ଲାଇନ୍ ନୁହଁ, ବିଲୋ ପ୍ରିମିୟର ଲିଗ୍ ବିଲରେ ଖେଳ, ତେନ୍ଦୁଲକର ଜାଡେଜାର ଜେରକ୍ସ କପିଟା, ଅଷ୍ଟମ ଶ୍ରେଣୀ ନା ନବମ, କୋଉ ଶ୍ରେଣୀ ବାବା ନବମ, ନବମ ନବମରେ ବ୍ୟାଟିଂ କରୁଥିଲା, ବାଜିଗଲା ଡ୍ୟୁଜ୍ ବଲ୍, ସେ ଯୋଉ ହାଡ଼ ବଲ୍ ଦାନ୍ତ ମିଡିଲ୍ ଷ୍ଟିକ୍ ଉଡ଼ିଗଲା, ଦାନ୍ତଟା ନାହିଁ ସେଇଠି, କିନ୍ତୁ ଟୋକା ଯାତ୍ରା ଜଗତରେ ବର୍ତ୍ତମାନ ଖେଳ ଚାଲିଛି ନା, ଆଉ ଯୋଉ ପାର୍ଟି କୁହ, କୋଣାର୍କ କଳିଙ୍ଗ ବିଶ୍ୱରଙ୍ଗ ମହଲ ବାଣେଶ୍ୱରୀ ପାର୍ବତୀ ଗୌରୀ ତୁଳସୀ ଓଡ଼ିଶା ଉତ୍କଳ, ଇଏ ଟୋକାକୁ ଚିହ୍ନି ନଥିବ ବାପା, କାମ ସାରନ୍ତୁ, ଆଉ ମୁଁ ପଚାର ପଚାର ଯାତ୍ରା ପାର୍ଟି କଥା ଆଉ ମୁଁ ବୁଝିପାରିବିନି, ଆପଣ ଡାକନ୍ତୁ ଝିଅକୁ, ଡାକିବି ଝିଅ ନାହିଁ କି ଘରେ, ଅଛନ୍ତି ଡାକି ଦଉଛି, ଡାକ ଶକୁନି ତ ଆସିଲେଣି ଆଉ ଆସ, ଚାଲିରେ ତୋର ପଦ୍ମ ଫୁଟେ ଓଠରୁ ଝରେ ମହୁ, ତୁ କହି ଦେ ମତେ ଘରେ ଖାଲି ଆଏ ଲଭ୍ ୟୁ, ଓ ଆଏ ଲଭ୍ ୟୁ, ଇଏ କ'ଣ ଏମିତି କ'ଣ, ଏଇ ତ ସିନ୍ ଅଢେଇଟା ବେଳେ ପଡ଼ିବ, ଉଠିଆ ଜାଗାରେ ବସ, ଆଦା ଯେ ଝିଅ ଝିଅ ମା ଏଠି ବସି ଅଛି, ଆଚ୍ଛା ପୁଅ, ତମର କିଛି ଯଦି ପଚାରିବାକୁ ଅଛି ତାହେଲେ ମୋ ଝିଅ, ମୋ ବାପା ଡରିବନି, ମାମୁନି ମୋନା ସିପୁନି ସେ ବଡ଼ଦିଦି, ମୁଁ ସାନ ଦିଦି, ଆଉ କଣ କହିବ, ତମ ସ୍କୁଲ ନା କଣ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନା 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 ମୁଁ ସେ କଥା ପଚାରୁନି, ତମର ଯୋଉ ସ୍କୁଲରେ ତମର ଯୋଉ ନାଁଟା ରେଜିଷ୍ଟର ହେଇଛି ସେ ନାଁଟା ମତେ କୁହ, ଭଲ ଗୁଣ ଆଦର୍ଶ ଘର ସଂସ୍କୃତି ଶୃଙ୍ଖଳା ସଣ୍ଠନା ଭିତରେ ଯିଏ ବଢିଥିବ ପଚିଶ ପଦରେ ପଦେ ଉତ୍ତରରେ ଦେବ, ସେ କହିଦେ ମା କହିଦେ ତୋ ନାଁଟା କହିଦେ, ଏଇ ଯୋଉ ସ୍କୁଲ ନାଁଟା ନୁହଁ ଭଲ ନାଁଟା ସେଇଟା ପଚାରୁଛି, ଚୁମକି ମିଶ୍ର, ଚମତ୍କାର, ତୁମର ଚୁମକି ମିଶ୍ର ଚେହେରା ଛାତିକି ମୋର ହଟ କରିଦଉଛି, ଏ ଚୁମକି ଟାଣାଡାଙ୍ଗ ତୁ ପାଣିରେ ବୁଡ଼ିବୁ ନାହିଁ କି, ଭୂମି ପ୍ରଣାମ କଲା, ଏଇ ଅଳ୍ପ ଦିନର ଗଳ୍ପ ଆମର, ଟୋକା ଦେଖ ଟୋକା ଦେଖ ଫିଙ୍ଗି ଦବ ମାର୍କେଟରେ ବୁମା ଭଳିଆ ଫାଟିବ, ବୁମା ଭଳିଆ ଫାଟିବ ଟୋକା ଦେଖ, ମାନେ ଇନଷ୍ଟାଣ୍ଟ ଗାଉଛି ଚୁମୁକି,
ତମେ କହିଲ ଚୁମକି ମିଶ୍ର ଝିଅ କହିଲା ସେ କହୁଛି ଚୁମକି ମିଶା ଚେହେରା। ରୋଷେଇବାସ ସାଗର କେତେ ହଳଦୀ ପଡ଼େ ପଚାରିବେ କଥା ଆପଣ ପଚାରିବେ। ଆଚ୍ଛା ମୁଁ ରୋଷେଇବାସ ବିଷୟରେ ଜାଣିନି କିଛି। ଆପଣ ଟିକେ ମୋ ସେପଟକୁ ଛାଡ଼ିବି କାହିଁକି ଆପଣ ପଚାରନ୍ତୁ ଝିଅ ଦେଖ ମାଲ ଖଣ୍ଡେ ପାଇବୁ ରେ ବିଦ୍ୟାଳୟ ଧୋଇ ଶୁକେଇ ଖାଇବୁ ଛଅ ମାସ ବାପ ମାଙ୍କର ଛଅ ମାସ ଯାଇ ବାପ ଜେଜର ଯାଇଛି ଛଅ ମାସ ଆପଣଙ୍କର କେତେ ବର୍ଷ ଲାଷ୍ଟିଂ କରିଥିଲା ମାଲ ବହୁତ ଦିନ ଆପଣଙ୍କର ଆପଣ ଏମିତି କଥାବାର୍ତ୍ତା ଭୂମିଦୋଷ ଭୂମିଦୋଷ ଜେଜେ ସାଲା ମାଇପ ଖଣ୍ଡିଆ ତମେ ମାଇପ ଛଡ଼ା ଆଉ ତମେ ବି ଭାବିଛ ଏ ଝିଅ ଗୁଡା ଘଇତା ଛଡ଼ା ହୁଅନ୍ତୁ। ଆରେ ମୁଁ ତ ଯୋଗାଡ଼ କରୁଛି ମୁଁ ମୋ ଲାଇନରେ କଥାବାର୍ତ୍ତା କରୁଛି। ଆରେ ଆମ ଭାଗ୍ୟରେ ଯାହା ଥିଲା ସେଇଆ ଘଟିଲା ଆଉ ତମେ ମୋ ଝିଅ ଭାଗ୍ୟ କଥା ଟିକେ ବୁଝ। ଟୋକା କେମିତି ଲାଗୁଛି ତମକୁ ମୋ ଟୋକା କ'ଣ ତମ ଆଣ୍ଠୁ ଉପରେ ଅଛି ସେଠି ବସିଛି ସେଇଠିକି ଦେଖିକି କହିବ ନା ଏଇଠିକି ଚାହୁଁଛ କ'ଣ ସିଏ ଏ ସାନ କହିଦେ ୱାନ୍ ପିସ୍ ନା ନାଇଁ କହ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ ବ୍ରେକେଟ ଭିତରେ ମଧୁସୂଦନ ଦାସ ମାନେ ସାହିତ୍ୟକୁ କେତେ ଭଲ ପାଏ ମୁଁ ବିଏ ପାସ୍ କରିଅଛି ଅଟେ ଯାତ୍ରା ପାଟରେ ହିରୋ ସୁରେଶ ପଣ୍ଡା ଦୈତାରୀ ପଣ୍ଡା ଆଉ କେ ଦୀପ୍ତି ପଣ୍ଡା ବାପି ପଣ୍ଡା ସବୁ ବ୍ରାହ୍ମଣ ଇଏ ହଉଛି ଡିକେନ୍ସ ପଣ୍ଡା। ଆଚ୍ଛା ବାବା ତମେ କେତେ ବର୍ଷ ହେଲାଣି ଏଇ ଯାତ୍ରା ପାର୍ଟିରେ ଚାକିରି କଲଣି? 15 ଇୟର୍ସ। ଆଚ୍ଛା ଏଇଟା 15 ନା 15 ତମ କ'ଣ ପିଲା ଚନ୍ଦନ ତମେ ସାର କ'ଣ ଏଠି ପ୍ରେମ ସିନି ଚାଲିଛି ତମର ତୁ ବାହା ହବୁ ଆକୁ ଇଆ ସାନ କଥାବାର୍ତ୍ତା କହୁନୁ ତାକୁ କ'ଣ ବୁଝଉଛୁ? ଆଚ୍ଛା ବାବୁ ତମେ ତ 15 ବର୍ଷ ହେଲାଣି ଯାତ୍ରା ପାର୍ଟିରେ ଚାକିରି କଲଣି ତ ଶିଶୁ କଳାକାର ଭାବରେ ଜଏନ୍ କରିଥିବ ଏ ବିଏ ପାସ୍ କଲ କେତେବେଳେ? ପରବର୍ତ୍ତୀ ପର୍ସନକୁ ଯିବା ଏ କଥା ବି ଏତେ କଥାରୁ କ'ଣ ମିଳିବ ତୁମକୁ? ଇଏ ଟୋକା ମତେ ଖାଲି ପଦୁଟେ କୁହନ୍ତୁ ମିଶ୍ର ଆଉ ଏପଟକୁ ଆସ। ନାଇଁ ମୁଁ ଗୋଟେ ଶେଷ କଥା ଜାଣିବାକୁ ତମେ ଏପଟକୁ ଆସ ନା ତମେ ଏଇଟା ତମ ସାର କିଛି କଥାବାର୍ତ୍ତା ଝିଅ ବାପ ମିଶ୍ର ଆଉ ତମ ବାହାଘର କରିଥିଲେ କି? ଆପଣଙ୍କ ବାପା ଇଏ ଯୋଉ ପୁଅଟି ଚଳୁଛି ଯେ ତା ବାହାଘର କରିଛି କିଏ? ଆପଣ କ'ଣ ନାଗି ବାପ ହିସାବରେ ମୋର ତ ଅଧିକାର ଅଛି ପୁଅ କ'ଣ ପାଠ ପଢିଛି କି ଚାକିରି ଘସି ଜାଳି ନେବ ଜାଳ ପାଠ ପଢି ନବ ପାଠରୁ କ'ଣ ମିଳିବ ତମକୁ ତାକୁ ଇନକମ କରୁଛି ଜାଣିଛ କେତେ? ହଁ ମୁଁ ସେଇ କଥା ଇନକମ କରୁଛି ଜାଣିଛ? ଜେନାବୁ ରାଗନ୍ତୁନି ଜେନାବୁ ରାଗନ୍ତୁନି ମୁଁ ପଚାରୁ ଭଲ କିରି ପଚାରୁ ଏମିତି କାଇ ହଉଛୁ ମୋ ମୁଣ୍ଡ ଭୁଲ କଥାବାର୍ତ୍ତା କରେ ପାଠ ମୁଁ ତାହେଲେ ପଚାରୁ ନାହିଁ ବାବୁ ତମେ କହିଦିଅ କେତେ ପଇସା ଇନକମ କରୁଛ କହିଦିଅ କେତେ ପଇସା ଇନକମ କରୁଛ 18 ଲକ୍ଷ ସୁରେଶ ପଣ୍ଡା ନଉଥିଲା ମାସକୁ 18 ଲକ୍ଷ ନା ନା ସୁରେଶ ପଣ୍ଡା ନଉଥିଲା ତୁଳସୀରୁ ତୁ କେତେ ପାଉଛୁ ସେଟା କହ 3.5 ଲକ୍ଷ ବର୍ଷକୁ 3.5 ଲକ୍ଷ ହେଲା ଭାସିଗଲା ତମେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛ ତମେ ସବୁ ବାଳ ପାଚିକି ପାଚିଗଲାଣି ସବୁ ମତେ ତମେ କେତେ ଟଙ୍କା ପାଉଛ କହିଲ 37,500 ଟଙ୍କା ମାସିକ ଟୋକାଟା କେତେ ବୟସରେ ହେଇଛି ତମ ଝିଅକୁ ବାହା ମାନେ ଆସିଛି ମାନେ ତମ ଜ୍ୱଇଁ ତମକୁ ଚିରିକି ଦି ଫାଳ କରିକି ତାରି ବି ମୁଣ୍ଡ କାଟିଦେଲା ପରେ ଯେତିକି ରହିବ ସେତିକି ବୟସ ତାର 27-28 ଚାଲିଥିବ 28 ବର୍ଷରେ ଯେ ଟୁକା 35 ପାଉଛି ଜେନାବୁ 70ରେ କେତେ ପାଇବ ଜେନା ନା ତମ ମୋ ସାଥେ ଶୁଣ ମୁଁ ସେଗୁଡ଼ା ସବୁ ପଛକୁ ଯିବି ମୁଁ ଗୋଟେ ପ୍ରସ୍ତାବ ନେଇକି ଆସିଛି କାଚ ଟୋକା ପାଣି ଢାଳିଦେବ ଏଇଠୁ ପାଦ ପାଖରେ ପାଣି ଗଡ଼ିଯିବ ଦେହରେ ନାଗିବନି ମତେ ଖାଲି ସୋନା ବେଲ୍ଟ କମ୍ପାନୀ ଯୋଉ ମାର୍କେଟିଂ କରୁଛନ୍ତି ପେଟ କମେଇବା ଲାଗି ଆକୁ ହାର୍ଡ ମଡେଲ ନଉଛନ୍ତି ଗଞ୍ଜି ଖୋଲିଦେବି ଟୋଟାଲି ପଞ୍ଜରା ଦେଖିବେ ପେଟ ନାହିଁ ହାର୍ଡ ନାହିଁ ରିତିକି ଦର୍ଶନ ଏଇଠି ଏଇଠି ପେକ ୟାର ଛାତିରେ ଏଇଠି ପେକ ସବୁ ପଞ୍ଜରା ଦେଖାଉଛି ଜେନାବୁ ମୁଁ ନିନ୍ଦୁ ନାହିଁ ମତେ ଖାଲି ଗୋଟିଏ ଆଉ ଗୋଟିଏ ଶେଷ ପ୍ରଶ୍ନ ପଚାରିବାକୁ ଦିଅନ୍ତୁ ମୁଁ ତାକୁ ପଚାରୁଛି ତାପରେ ଆମେ ଡିସାଇଡ କରିବୁ ଆମେ ବାପ ପୁଅ ଡିସାଇଡ କରିବୁ ବାହାଘର ହବ କି ନାହିଁ ସେଇଟା କହିବୁ ହଁ ବାବା ଛିଛା କହୁଛ ସବୁ ଠିକ ଅଛି ବାବା ତୁମେ ତମର କୌଣସି ଯାତ୍ରା ପାର୍ଟିରେ ତ କାମ କରୁଛ ତୁମର କୌଣସି ବଦଭ୍ୟାସ ଅଛି କି ମାନେ ଏଇ ପାନ ଫାନ
ପାନ କଣ ଗୋଟେ ଖାଇବା ଲକ୍ଷ ଲକ୍ଷ ଲୋକ ଆମକୁ ଦେଖୁଛନ୍ତି ଗୋଟେ ଦାନ୍ତ ନାଲି ହେଇଯିବ ତାହେଲେ ତମେ ପାନ ଯୋଉମାନେ ନ ଖାଆନ୍ତି ଆମ ଅଫିସରେ ସେମାନେ ଗୁଟକା ଫୁଟକା ଖାଆନ୍ତି ତାହେଲେ କଣ ତମର କିଛି ବଦଭ୍ୟାସ ନାହିଁ ଅମଳି ଫମଳି ନାହିଁ କଣ ମୁଁ କେବଳ ଖଇନଟା ଖାଏ ଦେଖ ତମ ବାପୁକୁ ଦେଖ ଯୋଉ ଗଛରୁ ଜନ୍ମ ହେଇଛ ସେଠି ଦେଖ ସିଏ ପୁରା କୁଟୁଛି ଇଏ ଖାଉଛନ୍ତି ହାତ ତିଆରି ଜୋରଦାର ଭକ୍ତି ବାବୁ ଟିକେ ଶୁଣିବ ସେ ଖଇନି ଖାଇବା ପିଲା ନୁହଁ ଖଇନା ଗୋଟେ ଶସ୍ତା ଜିନିଷଟା ମଦ ପିଇ ସାରିଲା ପରେ ତା ପାଟିଟା ତେଳେ ଅରୁଚିବେ ସେ କଣ କରିବ ମଦ ବି ପିଏ ଅନ୍ତର କଲିଜା ଖୋଲିକି ତତେ ଦଉଛନ୍ତି ନମିଳିବାକୁ ମଦ ପିଅ ତାପରେ ଖଣ୍ଡି ଖାଏ ଆଉ କୌଣସି ବଦଭ୍ୟାସ ନାହିଁ ଖାଲି ମଦ ଚରସ ହେରୋଇନ ଫେରୋଇନ ଏଗୁଡା ପୁରା ମିଳୁ ନାହିଁ ଯାତ୍ରା ବାଟରେ କିନ୍ତୁ କହି ହଉ ନାହିଁ ଗ୍ୟାରେଣ୍ଟି ଯାତ୍ରା ପାର୍ଟି କଥା ରାତି ସାରା ଅନିଦ୍ରା ପେଟ ଗରମ ଦିନରେ ପେଟ ଗରମ ପାଇଁ ଯଦି ସ୍ତ୍ରୀ ଘରେ ଥିବ ସେତେବେଳେ କଣ ଗୋଟେ ମିଷ୍ଟେକ୍ ହେଇଯିବ ମୁଁ କହିପାରୁନାହିଁ କିନ୍ତୁ ତମ ଝିଅ ଏତିକି ଜାଣିଥାଉ ରାତିରେ ଆରାମରେ ଶୋଇବ ଏ ଗ୍ୟାରେଣ୍ଟି ମୁଁ ଜେନା ଏଇଠି ଦେଇକି ଯାଉଛି ବଢିଆ କ୍ୟାଣ୍ଡିଡେଟ୍ ଦେଇଛନ୍ତି ବଡ ସୁନ୍ଦର କ୍ୟାଣ୍ଡିଡେଟ୍ ବହୁତ ପାଠ ପଢିଛି ବହୁତ ଟଙ୍କା ରୋଜଗାର କରୁଛି ଜେଜେ ଶ୍ୱଶୁରକୁ ଜ୍ୱର ଫାଇନାଲ ହେଇଗଲା ମୁଦି ଆଣିଛୁ ଖୋଲିକି ନହେଲେ ପିନ୍ଧେଇ ଦେଇଛି ବାବା ବସ ଦେଖ ତାର ବସ ହେଲ୍ଥ ଦେଖ ଇନି ଦେଖ ଏବେ କିନ୍ତୁ ଶନି ଏପର୍ଯ୍ୟନ୍ତ ଆମ ଘର ଭିତରେ ପଶି ନଥିଲେ ଆପଣ ଯେତେବେଳୁ ଏ ଘରେ ପଶିଛନ୍ତି ସେତେବେଳୁ ଏ ଘରେ ଶନି ପଶିଛି ଉଠନ୍ତୁ ଉଠନ୍ତୁ ଏଇ ହରେ କୃଷ୍ଣ ତାକୁ ସବୁ ନେଇଯା ମୁଁ ଉଠିଯିବି ତ ହଁ ନାଇଁ ସବୁ ଆପଣ ଉଠନ୍ତୁ ଆଉ ଦିନେ ଆମ ଘରକୁ ଆସିବେନି ଏଇ ଭଳିଆ ପ୍ରସ୍ତାବ ନେଇକି ଆପଣ ଆସିଛନ୍ତି ମିଶ୍ର ବାବୁ ମୁଁ ତମକୁ ଝିଅ ଫାଇନାଲ କରିକି ଦେଇଥିଲି ବୋଲି ଦିଦିଟା ଛଡ଼ା ନା ଦିଦିଟା ଝିଅ ମାର୍କେଟକୁ ଛାଡ଼ିଛ ତମେ ତା ବୋଲି ମୋ ଝିଅର ଜୀବନକୁ ତମେ ବର୍ବାଦ କରିବ ମୁଁ ନଷ୍ଟ କରୁଛି କାହିଁକି ଏଇଟା କଣ ଏଇଟା ମାନେ ଏଇଟା କଣ ଏଇଟା କଣ ପିଆଜ ଚୋପା ଏଇଟା କଣ ସିଲଟ ଉପରେ ଗୋଟେ ଖଡ଼ି ଗାର ଏଇଟା କଣ ହମ୍ପାତି ଶିଶି ନା ଛାଡ଼ ଖାଇ ଛେଳି ପ୍ରଡକ୍ଟ ଭଳିଆ କଥାବାର୍ତ୍ତା କରୁଛ ଗୋଟେ କେଣ୍ଡାଟେ ମୁଁ ବସେଇଛି ମାସକୁ 35,000 ଦରମା ପାଉଛି ଟୋକାକୁ ଦେଖ ହଳଦିଆ ପ୍ୟାଣ୍ଟ ଉପରେ ବ୍ଲାକ୍ ଟି ସାର୍ଟ ପିନ୍ଧିକି ପଳେଇଆସିଛି ସାଲା ତମେ ଦେଖିଛ ଯାଇ ସେ ପ୍ୟାଣ୍ଟ ପିନ୍ଧିଛି ସିନା ଗୋଟେ ପ୍ରି ମାଚ୍ୟୁର୍ଡ ବେବିଠୁ ବି ଆହୁରି ଖରାପ ହେଲା ହଁ ହେଲା ମୋ କ୍ୟାଣ୍ଡିଡେଟ୍ 7 ମାସିଆ ଛୁଆ ହଁ ତମେ ତମ ଝିଅ ଦିଅ ନାହିଁ ମୁଁ ବି ତମକୁ କହିକି ଯାଉଛି କଣ କାକୁଡ଼ି କଷି ଥିଲା ବେଳେ 7 ଟଙ୍କା ନେଖା ପର୍ ପିସ୍ ବିକିଦେବ କାକୁଡ଼ି ବୁଢ଼ା ହେଲା ପରେ ଲୁଣ କଞ୍ଚା ଲଙ୍କା ଦୋଳିକି ଦେଲେ ବି କେହି ଖାଇବେନି ତମ ଝିଅ ବୁଢ଼ା କାକୁଡ଼ି ହବ ତାକୁ ବିକିବ ମାର୍କେଟରେ ତମେ ତା ମାନେ ତମେ କଣ କହୁଛ ମୁଁ ଏଠି ଝିଅ ଜନ୍ମ କରିନାହିଁ ଗୋଟେ କାକୁଡ଼ି ବେପାର କରୁଛି ବ୍ରଏଲର କୁକୁଡ଼ା 1.5 କିଲୋ ଯାଏ ପରଫେକ୍ଟ ଟେଷ୍ଟ ଥାଏ 3.5 କିଲୋ 4 କିଲୋ ହେଇଗଲା ପରେ ସେଟା ପୋଇ ନାଡ଼ି ଖାଇଲା ଭଳିଆ ଲାଗିବ ମୋ ରଖା ଚିପିଲା ଭଳିଆ ଲାଗିବ ତା ମାନେ ତମେ କହୁଛ ମୋ ଝିଅ ଗୋଟେ ବ୍ରଏଲର କୁକୁଡ଼ା ଆଉ କଣ କୁକୁଡ଼ା ଫାର୍ମ ହେଲା କୁକୁଡ଼ା ଫାର୍ମ କି କାକୁଡ଼ି ଫାର୍ମ କରୁଛ ସେଟା ତମେ ହିଁ ଏଷ୍ଟିମେଟ୍ କରିବ ଆଜି କ୍ୟାଣ୍ଡିଡେଟ୍ କୁ ମିସ୍ କରୁଛ ବୟସ ଯେତେ ବଢିବ ସେତେବେଳେ ଏଷ୍ଟିମେଟ୍ କଣ ଏଠି ଯୋଉ ପରିସ୍ଥିତି ହେଲାଣି ଏଠି ମଣିଷ ଆଉ ଗୋଟାଏ ମୁହୂର୍ତ୍ତ ରହିପାରିବନି ଯାଅ ତମେ ଯାଅ ଏଠୁ ଯାଉନାହାନ୍ତି ଯାଆନ୍ତୁ ଜନା ଦୁଇଟା ଝିଅ ଜନ୍ମ କରିଥିଲି ସମସ୍ତେ କହିଲେ କନ୍ୟା ରତ୍ନ କର ଯତ୍ନ ଭାବିଥିଲି ଲକ୍ଷ୍ମୀ ଆଉ ସରସ୍ୱତୀଙ୍କୁ ମୁଁ ଜନ୍ମ କରିଛି ଯେଉଁ ଘରକୁ ଯିବେ ସେ ଘରର ସୁଫଳ ହବ ମଙ୍ଗଳ କାମନା କରିବେ ହେଲେ ଏମାନଙ୍କ କଥା ଶୁଣିଲା ପରେ ମୋତେ ଲାଗୁଛି ଝିଅମାନେ ବୋଧେ ଆଜିକାଲି ବଜାରର ଜିନିଷ ହେଇଗଲେଣି ତାଙ୍କୁ ହାଟରେ ରଖି ବିକ୍ରି କରିବାକୁ ପଡ଼ିବ ସେଇଥିପାଇଁ ବୋଧେ ଆଜି ଭ୍ରୂଣ ହତ୍ୟା ବଢି ଚାଲିଛି ଝିଅ ଜନ୍ମ କରିବାଟା ମୋର ଭୁଲ ନା ଆପଣମାନଙ୍କର ଭୁଲ ସେ
ସେ ମରଣ ହବ ଜମଦଣ୍ଡ ଆଉ ମତେ ନ ଦବ ହେ ରାଧା ଗୋବିନ୍ଦ। ମଣିଷଟେ ସ୍ୱପ୍ନ ଦେଖେ କେତେବେଳେ ମରିବ କେତେବେଳେ ମରିବ, କଣ୍ଡିସନ ଆପ୍ଲାଏ, ସର୍ତ୍ତ ଲାଗୁ, ମାନେ ମରିବା ପାଇଁ ବି ସର୍ତ୍ତ, ଭଗବାନଙ୍କୁ ସର୍ତ୍ତ ରଖୁଛି ମଣିଷ। ହେ ପ୍ରଭୁ ମୁଁ ଯେତେବେଳେ ମରିବି ସେଇଟା ଦିନ ହବା ଦରକାର, ରାତିରେ ମଲେ ପାପାତ୍ମା ମୋ ଭିତରକୁ ପଶି ଆସିବି। Artman PVC pipes ding dong excuse me।